ଆପଣମାନେ ତ ପଣସ ତରକାରୀ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ମୁଗ ପଣସ କେବେ ତରକାରୀ ବନେଇ ଖାଇଛନ୍ତି? ଯଦି ବନେଇ ନାହାନ୍ତି ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ ଏଠି ଗୋଟେ ଗିନା ମୁଁ ମୁଗ ନେଇଛି। ମୁଗକୁ ଟିକେ ହାଲକା ଫ୍ରାଏ କରିକି ଟିକେ ଧୋଇକିରି ମୁଁ ଗୋଟେ ଗିନାକୁ ବାହାର କରିଦେଇଛି। ପୁଣି ବାଇଗଣକୁ ଏଭଳି ଛୋଟ ଛୋଟ ପିସେସ୍ରେ କଟିଂ କରିଛି। ଆଳୁ ପୁଣି ପଣସକୁ ବି ଛୋଟ ଛୋଟ ପିସେସ୍ରେ ଏଠି ମୁଁ କଟିଂ କରିଦେଇଛି। ଗୋଟେ ଚାଲନ୍ତୁ ଆମେ ପ୍ରେସର କୁକର ନେବା, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ରିଫାଇନ୍ ତେଲ ଟିକେ ଗରମ ହେଇସାରିବା ପରେ ସେଥିରେ ଦେବା ଆମେ ଗୋଟେ ଚାମଚ ଜିରା ଏଡ଼୍ କରିବା। ପୁଣି ସେଇଥିରେ ଆମେ ଏଡ଼୍ କରିବା ଆମେ ଯେଉଁ ତେଜପତ୍ର ଟିକେ ଫ୍ଲେଭର ପାଇଁ ବୋଲି 2ରୁ 3ଟି ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରି ଏଡ଼୍ କରିଛି ବା ଖଣ୍ଡ କରି ଏଡ଼୍ କରିଛି। ତ ପୁଣି ଚାଲନ୍ତୁ ସେଥିରେ କିଛି ପନିପରିବା ଯେ ଆମେ କଟିଂ କରି ରଖିଥିଲେ ଏଡ଼୍ କରିବା। ତ ଦେଖନ୍ତୁ ଆଳୁକୁ ବି ଏଇଭଳି ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଛି। ତ ଆଳୁ ଟମାଟୋ ପୁଣି ପଣସକୁ ସେଇଥିରେ ଏଡ଼୍ କରିଦେବା। ଏଡ଼୍ କରି ତାକୁ ଭଲସେ ଟିକେ ଆକୁ ମିକ୍ସ କରିଦେବା। ଆକୁ ଟିକେ ପ୍ରଥମେ ଆମେ ଟିକେ ହାଲକା ଫ୍ରାଏ ହେବାକୁ ଦେବା ପୁରା ହାଇ ଫ୍ଲେମ୍ରେ। ପଣସ ଆଳୁ ପୁଣି ଟମାଟୋକୁ ଟିକେ ଫ୍ରାଏ ହେବାକୁ ଦେବା। ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଦେବା ମୁଗ। ଏଠି ମୁଗ ମୁଁ ଟିକେ ହାଲକା ଫ୍ରାଏ କରିକିରି ପୁଣି ସେ ତାକୁ ଭଲସେ କ୍ଲିନ୍ କରି ଧୋଇକିରି ନେଇଛି। ତ ମୁଗକୁ ଦେଖିବେ ସବୁବେଳେ କଞ୍ଚା ମୁଗ କେବେ ବି ଏଡ଼୍ କରିବେନି, ହାଲକା ଫ୍ରାଏ କରିକି ହିଁ ଏଡ଼୍ କରିବେ। ଦେଖିବେ ମୁଗର ଫ୍ରାଏ କରିବା ସମୟରେ ବହୁତ ବଢ଼ିଆ ତାର ସ୍ମେଲ୍ ଆସିବ, ତ ଜାଣିଦେବେ ଯେ ପରଫେକ୍ଟ ଫ୍ରାଏ ହେଇସାରିଲା। ତ ସେ ମୁଗକୁ ବି ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରି ଆକୁ ଟିକେ ଆମେ ଫ୍ରାଏ ହେବା ଦେବା। ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଗୁଣ୍ଡ ମସଲାରେ କେବଳ ମୁଁ ଏଠି ହଳଦୀ ଗୁଣ୍ଡ ହିଁ ଏଡ଼୍ କରିଛି। ତ ଏଠି ଗୋଟେ ଚାମଚ ପୁରା ହଳଦୀ ଗୁଣ୍ଡ ଏଡ଼୍ କରି ପୁଣି ଥରେ କରିଦେବା ମିକ୍ସ। ପୁଣି ଚାଲନ୍ତୁ ସେଇଥିରେ ଆମେ ଏଡ଼୍ କରିବା ବାଇଗଣକୁ। ତ ଦେଖନ୍ତୁ ବାଇଗଣକୁ ମୁଁ ଏଠି କଟିଂ କରି ପାଣିରେ ଏଡ଼୍ କରିଥିଲି ଯେମିତିକି କଳା ନ ପଡ଼ିବ। ତ ବାଇଗଣକୁ ବି ସେଥିରେ ଏଡ଼୍ କରିଦେବା, ପୁଣି ଥରେ ଆକୁ କରିବା ମିକ୍ସ। ତ ଆପଣମାନେ ଯାହା ବି ପନିପରିବା ପସନ୍ଦ ଆପଣମାନେ ଏଠି ଏଡ଼୍ କରିପାରିବେ। ମୁଁ କେବଳ ଏଠି ଆଳୁ ବାଇଗଣ ପଣସ ଟମାଟୋ ମୁଗରେ ହିଁ ପ୍ରସ୍ତୁତ କରୁଛି। ତ ଏବେ ଭଲସେ ମିକ୍ସ କରିବା। ତ ଦେଖନ୍ତୁ ପୁରା ଆମର ଫ୍ରାଏ ବି ହେଇସାରିଲାଣି ତେଲରେ। ଆଳୁ ବାଇଗଣ ସବୁ ପୁରା ଦେଖନ୍ତୁ ପରଫେକ୍ଟଲି ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଦେବା ଗରମ ଗରମ ପାଣି ଏଡ଼୍ କରିବା। ତ ଯେହେତୁ ଆମେ ବାଇଗଣ ଏଡ଼୍ କରିଛନ୍ତି ତ ଦେଖିବେ ସବୁବେଳେ ଗରମ ପାଣି ହିଁ ଏଡ଼୍ କରିବେ। ତ ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଦେବା ଲୁଣକୁ ଏଡ଼୍ କରି ଆମେ ଏବେ ପ୍ରେସର ଘୋଡ଼ଣୀକୁ ଦେଇଦେବା। ଏବେ ଭଲସେ ତା ପୂର୍ବରୁ ଟିକେ ପିଥିପାତିଆ ସାହାଯ୍ୟରେ ମିକ୍ସ କରିଦେବା। ଏଭଳି ମିକ୍ସ କରିସାରିବା ପରେ ତ ଏବେ ଚାଲନ୍ତୁ ସେଇଥିରେ ଦେଖନ୍ତୁ ପୁରା ଯେହେତୁ ଗରମ ପାଣି ଏଡ଼୍ କରିଥିଲେ ତ ଦେଖନ୍ତୁ ପୁରା ପରଫେକ୍ଟଲି ପୁରା ଗରମ ହେଇ ପୁରା ଫୁଟି ଆସିଲାଣି। ତ ଏବେ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା, ତାର ପ୍ରେସର ଘୋଡ଼ଣୀକୁ ବନ୍ଦ କରି ଆକୁ ପୁରା 3ଟି ସିଟି ଆସିବାକୁ ଦେବା। 3ଟି ସିଟି ଆସିସାରିବା ପରେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ପୁରା ସିଟି ଗଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ସିଟି ଗଲା ପରେ ଦେଖନ୍ତୁ ବାଇଗଣ ମୁଗ ପୁରା ଆମର ସବୁ ପୁରା ପରଫେକ୍ଟଲି ସିଝିଯାଇଛି, ଟମାଟୋ ବି ସିଝିଯାଇଛି। ତ ଗୋଟେ ଗିନାକୁ ଆମେ ଟମାଟୋକୁ ଏବେ ବାହାର କରିଦେବା। ଆକୁ ଆମେ ମସଲା କଷିବା ଟାଇମ୍ରେ ସେଥିରେ ଏଡ଼୍ କରିବା। ତ ଦେଖନ୍ତୁ ଭଲସେ ଏବେ ଚାଲନ୍ତୁ ମିକ୍ସ କରିଦେବା ଯେମିତି ପରଫେକ୍ଟଲି ପୁରା ଆମର ଗ୍ରେଭି ବି ପୁରା ବହଳିଆ ବନିଯିବ ବା ଝୋଳ ବି ପୁରା ବହଳିଆ ବନିଯିବ। ଦେଖନ୍ତୁ ମୁଗ ବି ଆମର ପରଫେକ୍ଟଲି ପୁରା ସିଝି ବି ଯାଇଛି। ତ ଇଏ ଆମର ଏବେ ରେଡ଼ି ହେଇସାରିଛି। ତ ଏବେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆମେ ସାଇଡ଼କୁ ରଖିଦେବା। ଗୋଟେ ଆମେ କରେଇ ନେବା। ତ କରେଇରେ ଅଳ୍ପ ଟିକେ ନେବା, ମୁଁ ଏଠି ସୋରିଷ ତେଲରେ ବନାଉଛି, ଆପଣମାନେ ଚାହିଁଲେ ଆକୁ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ସୋରିଷ ତେଲ ପୁରା ଗରମ ହେଇସାରିବା ପରେ ଫ୍ଲେଭର ଯେମିତି ଭଲ ଆସିବ ସେଥିପାଇଁ ଆମେ ଦେବା ଶୁଖିଲା ଲଙ୍କା। ପୁଣି ଦେବା ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ଏଡ଼୍ କରିଛି। ତ ପିଆଜକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା, ହାଲକା ଗୋଲ୍ଡେନ୍ କଲର୍ ହେବାକୁ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ ପିଆଜ ଆମର ପୁରା ଫ୍ରାଏ ବି ହେଇସାରିଲାଣି। ତ ଏବେ ଦେବା ଅଦା ରସୁଣ ଛେଚା ମୁଁ ଏଠିକି ଏଡ଼୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିପାରିବେ। ତ ଦେଖିବେ ଅଦା ରସୁଣ ଯଦି ଛେଚିକିରି ଏଡ଼୍ କରିବେ ନା ଦେଖିବେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ମୁଁ ସେଥିପାଇଁ ଛେଚିକିରି ହିଁ ଏଠି ନେଇଛି। ତ ଟିକେ ଅଦା ରସୁଣ ଆମର ଟିକେ ଫ୍ରାଏ ହେଇସାରିବା ପରେ ଆମେ ସେଇଥିରେ ଯେଉଁ ସିଝା ଟମାଟୋ ଆମେ ବାହାର କରି ରଖିଥିଲେ ସେ ଟମାଟୋକୁ ସେଇଥିରେ ଏଡ଼୍ କରିବା। ତ এই ପ୍ରୋସେସ୍ ଆପଣମାନେ ଚାହିଁଲେ ଟମାଟୋ ସେଥିରେ ଏଡ଼୍ କରିବେ, ନହେଲେ ମିକ୍ସ କରିପାରିବେ, ନହେଲେ ଛୋଟ ଛୋଟ ପିସେସ୍ରେ କଟିଂ କରିବି ଟମାଟୋ ବି ଏଡ଼୍ କରିପାରିବେ। ଯେହେତୁ ମୁଁ ସିଝା ଟମାଟୋ ଏଡ଼୍ କରିଥିଲି ତ ମୁଁ ସେଇ ଗୋଟା ଟମାଟୋ ଏଡ଼୍ କରିଥିଲି ତ ବାହାର କରି ମୁଁ ଏଥିରେ ଏଡ଼୍ କରିଛି। ତ ଏବେ ଚାଲନ୍ତୁ କିଛି ଗରମ ମସଲାରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଛି, ପୁଣି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେବା। ଅଳ୍ପ ଟିକେ ପାଣି ଦେବା ଯେମିତି ମସଲା ଆମର ପୋଡ଼ି ନଯିବ, ମସଲାକୁ ଟିକେ ଆମେ କଷି ହେବାକୁ ଦେବା। ତ ଦେଖନ୍ତୁ ମସଲାକୁ ଏଇ ପ୍ରୋସେସ୍ରେ ପୁରା କଷି ହେବାକୁ ଦେବେ ଯେମିତି ତେଲ ପୁରା ଚାରି ସାଇଡ଼୍ ଦେଖା ନ ହେଇଛି ସେ ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ତ ଦେଖନ୍ତୁ ପରଫେକ୍ଟଲି ତେଲ ବି ଚାରି ସାଇଡ଼୍ ପୁରା ଦେଖା ବି ଗଲାଣି, ମସଲା ବି ଆମର କଷି ବି ହେଇସାରିଲା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ବି ଦେଇଛି ଯେମିତି ମୁଗ ତରକାରୀ ବହୁତ ବହଳିଆ ବନିଯାଇଛି। ତ ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ମସଲାରେ ଏଠି ପାଣି ଦେଇପାରିବେ। ତ ଏବେ ଚାଲନ୍ତୁ ସେ ମୁଗ ତରକାରୀକୁ ଆମେ ସେଥିରେ ଏଡ଼୍ କରିଦେବା। ମୁଗ ପଣସ ତରକାରୀକୁ ଏଡ଼୍ କରି ଭଲସେ ଟିକେ ଆକୁ
मिक्स करदेवा मिक्स करी पूरा हाई फ्लेम रे आकु टिके आमे फुटिबा को दबा जेमती पूरा झोल पूरा फ्लेवर पूरा मिक्स हो मसलार। तो देखंतु ए प्रोसेस रे पूरा भल से टिके मिक्स करदेबे मिक्स करी आकु टिके फुटिबा को देबे। लास्ट आमे अल्प टिके दबा कस्तूरी मेथी एठी पूरा पूरी ऑप्शनल अछि। कस्तूरी मेथी को सबले क्रश करी ही ऐड करिवे तो आपण माने चाहिले ऐड करिवे न धनिया पत्र भी ऐड करि परिवे। तो देखंतु प्रस्तुत भी हेई सलानी मुग पणस हमर तरकारी रेसिपी टी। तो टिके आमे फुटिबा को देबा हाई फ्लेम रे आगो। तो आपण माने घरे आकु निश्चय ट्राई करंतु देखिए पिलाठू बड़ समस्त पसंद करिवे। तो फाइनली हमर प्रस्तुत हेई सला मुग पणस तरकारी रेसिपी टी। तो देखंतु केते बढ़िया पूरा बनी पूरा रेडी हिसछि। आपण मानु पाखरु कैमरा सामने भी देखौछि बहुत बढ़िया तार फ्लेवर भी आसुतला। तो आपण माने घरे आकु निश्चय ट्राई करंतु। तो एबे चलंतु गोटे बाउल को बाहर कर दबा। तो फ्रेंड्स आपण माने जदि ए वीडियो टी मोर पसंद आस्तिबो ताहले संग मान को शेयर करंतु लाइक करंतु। चैनल ले जदि नुआ अछंती ताहले चैनल को मोर सब्सक्राइब कर दियंतु बेल आइकन को क्लिक कर दियंतु जहा फल मोर सब वीडियो नोटिफिकेशन प्रथमे आपण मान को पहुंचीबो। मु एमती इजी वीडियो नै आसीबी आपण माने देखि घरे आकु निश्चय ट्राई करंतु। तो फेसबुक पेज जदि देखुछंती ताहले फेसबुक पेज मोर फॉलो करंतु। फाइनली हमर मुग तरकारी रेसिपी प्रस्तुत हेई साची। तो आपण माने आकु भात सहित खाई परिबे रुटी सहित भी खाई परिबे। बहुत ही यूनिक स्टाइल रे कम समय रे कम मसला रे भी आकु आपण माने बनै परिबे। तो आपण माने घरे निश्चय ट्राई करंतु केमती लागिला कमेंट बॉक्स रे कमेंट